హరి కృష్ణ హరి కృష్ణ ଏବେ ମାତାଜୀ ମାନେ ସବୁ ରେଡ଼ି ହେଉଛନ୍ତି ଯିବା ପାଇଁ ଆମର ଦୁର୍ଗା ପୂଜା ଦଶହରା ଆଜି ଦେଖିବୁ ଆମେ ଯାଇକି ତ ଫିଲହାଲ ସବୁ ରେଡ଼ି ହେଇଗଲେଣି ଏବେ ଆମେ ଜଷ୍ଟ ବାହାରିବୁ ଆପଣମାନେ ତ ଦେଖୁଥିବେ କେମିତି ପୁରା ରେଡ଼ି ସେଡ଼ି ହେଉଛନ୍ତି କେତେ ସୁନ୍ଦର ଲାଗୁଛନ୍ତି ହାପି ଦୁର୍ଗା ପୂଜା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ହରେ କୃଷ୍ଣ ବର୍ତ୍ତମାନ ଆମେ ଏଇ ପାଖରେ ଦୁର୍ଗା ପୂଜା ଦେଖିବା ପାଇଁ ଯାଉଛୁ ଏଇଠି ମାତାଜୀ ମାନେ ପୁରା ଆମେ ରେଡ଼ି ହେଇଗଲୁଣି ଏବେ ବର୍ତ୍ତମାନ ଟିକେ ବ୍ୟସ୍ତ ଅଛୁ ଏବେ ଯାଉଛୁ ପୂଜା ମଣ୍ଡପରେ ପହଞ୍ଚିକି ପୁଣି ଆପଣମାନଙ୍କ ସହିତ ଦେଖା ହେବ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଦର୍ଶକ ବନ୍ଧୁ 2 ବର୍ଷ ପରେ ମା ଦୁର୍ଗା ଦେବୀ ଧରାପୃଷ୍ଠରେ ଅବତରଣ କରିଛନ୍ତି ଆଜି ବହୁତ ଖୁସି ଲାଗୁଛି ଏ ନୂଆପଲ୍ଲୀ ମଣ୍ଡପର ଭିଡ଼ ଦେଖୁଛନ୍ତି ଆପଣମାନେ ଦୁର୍ଗା ପୂଜା ମଣ୍ଡପର ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଛି ଜପମାଳରେ ଆମେ ଦୁର୍ଗା ପୂଜା ମଣ୍ଡପରେ ପହଞ୍ଚି ଯାଇଥିଲୁ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଭିତରେ ମଧ୍ୟ ମାଆଙ୍କୁ ଭଲ ଭାବରେ ଦର୍ଶନ କରିବାର ସୁଯୋଗ ମିଳୁଥିଲା ଏ ବର୍ଷ ଜପମାଳରେ ଦେଖିପାରୁଛନ୍ତି କିଭଳି ଭାବରେ ଜପମାଳ ସବୁ ଝୁଲା ହେଇଛି ମନ୍ଦିରରେ ଭିଡ଼ ଭିତରେ ବେଶୀ ସମୟ ଆମେ ରହିପାରିନଥିଲୁ ମାଆଙ୍କ ମଣ୍ଡପ ପାଖରେ ଆମେ ଦର୍ଶନ କରିକି ପୁଣି ବାହାରକୁ ବାହାରି ଯାଇଥିଲୁ ମା ଦୁର୍ଗା ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ ସର୍ବେ ଭଦ୍ରାଣୀ ପଶନ୍ତୁ ମା କଶ୍ଚିତ ଦୁଃଖ ଭାବରେ ଦେଖନ୍ତୁ ଜପମାଳ ଏ ହରେ କୃଷ୍ଣ ଇସ୍କନର କେହି ଜଣେ ଭକ୍ତ ବହୁତ ସୁନ୍ଦର ଭାବରେ ସଜାଇଛନ୍ତି ମନ୍ଦିର ଦେଖିପାରୁଛନ୍ତି ଏଇନା କେତେ ଲୋକ ସବୁ ପୁରା ଶସ୍ତା ସୁନ୍ଦର ମଜବୁତ ପାଖରେ ଅଛନ୍ତି।